ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇକି ବାହାରି ଗଲି ସାଇକେଲ ଧରିକି। ନୂଆ ଖୋଲିକି ସାଇକେଲ ରଖି ଦେଇକି ବସିଲି ବସରେ। 30 ଟଙ୍କା ନେଲା। ଆସି ଓହ୍ଲେଇଗଲି ଠାକୁର ତାରିଣୀଙ୍କ ମନ୍ଦିରରେ। ଯାହା କାଲିଠାରୁ ମୁଁ ଭାବିଥିଲି ମନ୍ଦିରକୁ ଯିବି, ତାରିଣୀଙ୍କ ମନ୍ଦିର ଦର୍ଶନ କରିବି ମା'କୁ। ସେଠିକାର ଭୋଗ 30 ଟଙ୍କା। ସୁନ୍ଦର ବଗିଚା, ଆଉ ଠାକୁରଙ୍କୁ ଦର୍ଶନ କରିଲି। ଆଉ ଭଲ ବେଢ଼ାରେ ସୁନ୍ଦର ଦେଖାଯାଉଛି ତାଙ୍କ ମନ୍ଦିର। ଚାରିପାଖ ସୁନ୍ଦର ଦେଖାଯାଉଛି। ଠାକୁରଙ୍କୁ ଟିକେ ଦେଖା ଦେଲି, ତାରିଣୀ ଦେଖିଲି, ମୁଣ୍ଡିଆ ମାଇଲି ଆଉ ଆଇଲି। ଚାରିକଡ଼େ ବେଢ଼ାକୁ ଗଲି। ଆଉ ଭଲ ସୁନ୍ଦର ଗଛ ଲତା ଲାଗିଛି ମନ୍ଦିର। ଲୋକ ବି ଭୋଗରାଗ ସବୁ କରୁଛନ୍ତି, ଆଇଛନ୍ତି। ଆଜି ଶନିବାର, ବହୁତ ଭିଡ଼ ବି କମ୍ ବି ଲୋକ ଅଛନ୍ତି। ଯାଉ ବୁଲିଗଲି ଚାରିପାଡ଼ ବେଢ଼ା, ଭଲ ସୁନ୍ଦର ଲାଗିଲା। ଆଉ ଭାବିଥିଲି କାଲି ମୁଁ ପହଞ୍ଚିଲି ଯାଉ ଠାକୁରଙ୍କୁ ଟିକେ ଦର୍ଶନ କରିବି। ଆଉ ଚାରିକଡ଼ ବେଢ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ପହଞ୍ଚିଲି, ଯାଉ ମା'ଙ୍କ ଆଶୀର୍ବାଦ ଥିଲା, ଆଜି ମୁଁ ପହଞ୍ଚିଗଲି।